ଆଜି ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକରେ ଅଧ୍ୟକ୍ଷ ନିର୍ବାଚନ ଥିଲା, ଏହି ଅଧ୍ୟକ୍ଷ ନିର୍ବାଚନକୁ ନେଇକି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିଲା ଏବଂ ଯେଉଁମାନେ ସମିତି ମେମ୍ବର ଥିଲେ ସେମାନଙ୍କୁ କଡ଼ା ସୁରକ୍ଷାର ସହିତ ବ୍ଲକ ପରିସର ଭିତରେ ପ୍ରବେଶ କରିଥିଲା। ସେତିକି ବେଳେ ଯେତେବେଳେ ଚିଲିକା ବାହୁବଳି ବିଧାୟକ ପ୍ରଶାନ୍ତ ଜଗଦେବ ବାଣପୁର ବ୍ଲକ ପରିସର ଭିତରେ ଦଶେଇ ପଶେଇ ଉଦ୍ୟମ କରିଥିଲେ, ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକର ଶତାଧିକ ବିଜେପି କର୍ମୀ ସେମାନଙ୍କୁ ଅଟକ କରିବା ପାଇଁ ଚେଷ୍ଟା କରିଥିଲେ, ଯେତିକିବେଳେ ସେମାନେ ପ୍ରଶାସନକୁ ନ ମାନିଥିଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ରୋକ ଲଗାଇଥିଲା କାହିଁକି ଆପଣ ସେ ଭିତରେ ପଶିବେ, କିନ୍ତୁ ପୋଲିସ ପ୍ରଶାସନକୁ ବି ମଧ୍ୟ ବିଧାୟକ ମାନିନଥିଲେ, ସାଧାରଣ ଜନତାଙ୍କ କଥାକୁ ବି ମଧ୍ୟ ମାନିନଥିଲେ। ଯେତେବେଳେ ପରିସ୍ଥିତି ଅଣାୟତ ହେଲା ଆଉ ଚିଲିକା ବିଧାୟକ ନିଜେ ତାଙ୍କ ଗାଡ଼ି ଡ୍ରାଇଭ୍ କରି ଯେଉଁ ବିଜେପି କର୍ମୀ ଥିଲେ ଏବଂ ସାଧାରଣ ଜନତା ଥିଲେ ତାଙ୍କ ଉପରେ ଗାଡ଼ି ଚଳାଇଛନ୍ତି, ଯାହା ବି ଘଟଣାସ୍ଥଳରେ ବାଣପୁର ଥାନା ନିରୀକ୍ଷକଙ୍କ ସହ ତାଙ୍କର କନଷ୍ଟେବଳ 10 ପୋଲିସ ଅଧିକାରୀ ଏବଂ 6 ବିଜେପି କର୍ମୀ ଏବଂ 2 ଗଣମାଧ୍ୟମ ପ୍ରତିନିଧି ଆହତ ହୋଇଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍ ରହୁଛି। ମାଧୁରୀ, ଓକେ, ଯେ କଥା କୁହାଯାଉଛି ଯେ ଇଏ ହେଉଛନ୍ତି ସେହି ପ୍ରଶାନ୍ତ ଜଗଦେବ ଯାହାଙ୍କ ନାଁରେ 10 ଅଧିକ ମାମଲା ରହିଛି, କିନ୍ତୁ ଏତେ ସବୁ ପରେ ବି ଏ ସାହସ ତାଙ୍କର କେଉଁଠୁ ଆସୁଛି? ଏଭଳି ସାହସ, ଏଭଳି ଗୁଣ୍ଡାଗର୍ଦ୍ଦି। ନିଶ୍ଚିତ ଭାବରେ ମାଧୁରୀ, ଆମେ କହିବା ଯେହେତୁ ଶାସକ ଦଳ ଶାସନରେ ଅଛନ୍ତି, ବିଜେଡି ସରକାର ଅଛି, ସେ ବିଜେଡି ସରକାର ତାଙ୍କର ମା ସାତ କୁନ୍ ମା ସବୁ ତାଙ୍କୁ ଛାଡ଼, ସେ କେତେବେଳେ କେଉଁଠି କାହାକୁ ହାତ ଉଠୁଛନ୍ତି ତ କାହାକୁ ଗୋଡ଼େଇ ଗୋଡ଼େଇ ବାଡ଼ୁଛନ୍ତି, କେତେବେଳେ କେଉଁ ପୋଲିସ ପ୍ରଶାସନକୁ ଗାଡ଼ି ଚଳୁଛନ୍ତି, କେତେବେଳେ କେଉଁ କନିଷ୍ଠ ଯନ୍ତ୍ରୀକି ବାଡ଼ୁଛନ୍ତି, କେତେବେଳେ ଲେଡ଼ି ତହସିଲଦାରକୁ ମଧ୍ୟ ବାଡ଼ୁଛନ୍ତି। ଏହି ବାହୁବଳି ବିଧାୟକ ସବୁବେଳେ ଚର୍ଚ୍ଚାରେ ଆସୁଛନ୍ତି, ତାଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଦଫା ମଧ୍ୟ ଯାଇକି ସଙ୍ଗୀନ ଦଫା ଲାଗିଛି, ବିଭିନ୍ନ ଦଫାରେ ମଧ୍ୟ ସେ ଆରେଷ୍ଟ ହୋଇଛନ୍ତି, ଜେଲ୍ ଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ପରିଣତି ଯେଉଁ ଗୁଣ ସେହି ଗୁଣ ହିଁ ରହିଛି, ଯେଉଁ ପରିସ୍ଥିତି ସେହି ପରିସ୍ଥିତି ହିଁ ରହିଛି, ଯାହାଫଳରେ ସେ ଆଜି ବେଖାତିରି କରୁଛନ୍ତି ଆଉ ଯେଉଁ ଚିଲିକା ନିର୍ବାଚନ ମଣ୍ଡଳୀ ସେ ଯେଉଁଭଳିଆ ବର୍ତ୍ତମାନ ଉତ୍ତେଜିତ ପରିସ୍ଥିତି କରିକି ଲୋକମାନଙ୍କୁ ବିଶୃଙ୍ଖଳା କରୁଛନ୍ତି, କେତେବେଳେ କାହାକୁ ଗାଳି ଗୁଲଜ କରୁଛନ୍ତି, କେତେବେଳେ କାହାକୁ ହାତ ଉଠାଉଛନ୍ତି, ଏଭଳିଆ ପରିସ୍ଥିତି ରହିଛି। ଯେହେତୁ ଶାସକ ଦଳର ବିଧାୟକ ସବୁବେଳେ ସେ ଏଇ ଚର୍ଚ୍ଚା ରହିଆସୁଛନ୍ତି, ବାହୁବଳି ବିଧାୟକ ପ୍ରଶାନ୍ତ ଜଗଦେବ। ମାଧୁରୀ, ଓକେ, ଶାସକ ଦଳର ନେତା ମନ୍ତ୍ରୀ ସେମାନଙ୍କ ପାଇଁ ସବୁକିଛି ସାତ ଖୁନ୍ ମାଫ ବୋଲି ଏକଥା କୁହାଯାଉଛି, କିନ୍ତୁ ପ୍ରଶାନ୍ତ ଜଗଦେବ କାହିଁକି ତାଙ୍କର ଏତେ ଅହଙ୍କାର, କାହିଁକି ତାଙ୍କର ଏତେ ସାହସ, ଏ ସାହସ କିଏ ଦେଉଛି, କାହିଁକି ଦେଉଛି, କାହା ଛତ୍ରଛାୟା ତଳେ ରହିଛନ୍ତି ପ୍ରଶାନ୍ତ ଜଗଦେବ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ କାହ୍ନୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର କ'ଣ ଅପଡେଟ୍ ଆସୁଛି। ଯେଉଁମାନେ ଆହତ ରହିଥିଲେ ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେମାନେ ବର୍ତ୍ତମାନ କେଉଁ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି? ଦେଖନ୍ତୁ ମାଧୁରୀ, ଯେତେବେଳେ ଥାନା ନିରୀକ୍ଷକ ତାଙ୍କର ଗୋଡ଼ ଭାଙ୍ଗିଛି ଆଉ ଗୋଡ଼ରେ ଶକ୍ତ ଆଘାତ ଲାଗିଛି, ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁ 6 ଜଣ ରହିଛନ୍ତି ମହିଳା, ବିଜେପିର ମହିଳା ଲୋକ ଅଛନ୍ତି ଏବଂ ସାଧାରଣ ଜନତା ଅଛନ୍ତି, ସେମାନଙ୍କୁ ମଧ୍ୟ ଘରୋଇ ହସ୍ପିଟାଲ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ବର୍ତ୍ତମାନ ଆମକୁ ଏସ୍ପି ସୂଚନା, ଖୋର୍ଦ୍ଧା ଏସ୍ପି ସୂଚନା ଦେଉଥିଲେ। ମାଧୁରୀ, ଓକେ, ଏସ୍ପି ତ ସୂଚନା ଦେଇଛନ୍ତି, ଏସ୍ପି ଆଉ କ'ଣ ଅଧିକ ଅପଡେଟ୍ ଦେଇଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି ପରିଦର୍ଶନ କରିବାକୁ? ଘଟଣା ପରିଦର୍ଶନ କରିଛନ୍ତି ଏସ୍ପି ଏବଂ ତୁରନ୍ତ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ଏସ୍ପି।